ବହୁତ ଦିନରୁ ଜଳ, ଜଙ୍ଗଲ, ଜମି, ବିଶେଷ କରି ପ୍ରାକୃତିକ ସମ୍ପଦ, ଉପକୂଳ, ଚିଲିକା, ଏ ସମସ୍ତଙ୍କର ସୁରକ୍ଷା ପାଇଁ ବିଭିନ୍ନ ସ୍ଥାନରେ ଲଢ଼େଇ ହେଇଛି ଏବଂ ଲୋକ ବି ଶହୀଦ ହେଇଛନ୍ତି। ଚିଲିକାରେ ବି ଶହୀଦ ହେଇଛନ୍ତି, କଳିଙ୍ଗନଗରରେ ବି ଶହୀଦ ହେଇଛନ୍ତି, କାଶୀପୁରରେ ଶହୀଦ ହେଇଛନ୍ତି, ଜମି ପାଇଁ ରାଇଘରରେ ବି ଶହୀଦ ହେଇଛନ୍ତି। ଗତ ପ୍ରାୟ ଯଦି ଆମେ ଦେଖିବା, ଏ 25 ବର୍ଷ ଭିତରେ, 26 ବର୍ଷ ଭିତରେ କିନ୍ତୁ ସରକାରମାନଙ୍କର ନୀତିରେ କିଛି ପରିବର୍ତ୍ତନ ହେଇନି ଏବଂ ଯେଉଁ ବିଶେଷ କରି ବିକାଶ କଥା କୁହାଯାଉଛି, ବିକାଶ ନାଁରେ ବିନାଶ ଚାଲିଛି। ଆଉ ସେ ବିନାଶଟି ହେଉଛି ପ୍ରାକୃତିକ ସମ୍ପଦଟାକୁ ନଷ୍ଟ କରିଦେଉଛି। ଆଉ ସେ ପ୍ରାକୃତିକ ସମ୍ପଦ ସହିତ କେବଳ ପରିବେଶ କଥା ନୁହଁ, ସେଥିର ଓଡ଼ିଶାର 3/4 ସେ ଆଦିବାସୀ ହୁଅନ୍ତୁ, ଦଳିତ ହୁଅନ୍ତୁ, ଚାଷୀ ହୁଅନ୍ତୁ, ମଛୁଆର ହୁଅନ୍ତୁ, ଏ ସମସ୍ତଙ୍କର ଜୀବନ ଜୀବିକା ସହିତ ଜଡ଼ିତ। ଏ ନଷ୍ଟ ହେଇଯିବା ପରେ ଏମାନଙ୍କ ଜୀବନ ଜୀବିକା ନଷ୍ଟ ହେଇଯାଉଛି। ଏବଂ ଏବେ ଗତ ପ୍ରାୟ 20 ବର୍ଷ, ବିଶେଷ କରି ଗତ 10 ବର୍ଷ ଧରିକି ଯଦି ଆମେ ଦେଖିବା, ଯାହା ଭାରତ ବର୍ଷରେ ଘଟୁଛି ଏବଂ ଓଡ଼ିଶାରେ ଯେଭଳି ଭାବରେ ଘଟୁଛି ଯେ ଯେତେ ସବୁ ପ୍ରାଇଭେଟାଇଜେସନ୍, ସବୁ କିଛି କମ୍ପାନୀମାନଙ୍କୁ ଦେଇଦିଅ, ଆଉ ତାର ଯେଉଁ ପରିଣାମ ଓଡ଼ିଶାରେ ହେଉଛି, ଏଇଠି ଲୁହା ପଥର ହଉ କି ମାଙ୍ଗାନିଜ୍ ହଉ କି କ୍ରୋମ୍ ହଉ କି ବକ୍ସାଇଟ୍ ହଉ, ଯାହା ଅଛି ତ ଭାରତବର୍ଷ ପ୍ରାୟ ଗୋଟା 30% ପ୍ରତିଶତ, 25% ସବୁ ଅଛି, ଏଇଟା ସରିଯାଉଛି। ଆମେ କହିବା କଥା ଯେ ଓଡ଼ିଶା ଗୋଟେ ସମ୍ବଳହୀନ ହେଇଯିବା ସମ୍ଭାବନା ଜଳ ଜଳ କରୁଛି। ସେ ଦୃଷ୍ଟିରୁ ଆମେ ଦେଖିଲୁ, ଆମେ ସମସ୍ତେ ଏକାଠି ହେଇକି ଯେଉଁମାନେ ଜନ ଆନ୍ଦୋଳନ ସାଥୀମାନେ ସମସ୍ତେ ଅଛୁ, ଆମେ ଠିକ୍ କଲୁ ଯେ ୟାକୁ ଏକ ପ୍ରସଙ୍ଗ କରିକିରି, କାରଣ ଆମେ ରାଜନୀତି ଦଳମାନଙ୍କୁ ଲେଖିଲେ, ଯେଉଁମାନେ ମେନ୍ ପଲିଟିକାଲ ଯେଉଁ ଶାସକ ଦଳ ଥିଲେ ବା ଅଛନ୍ତି ଏବେ, ସେମାନଙ୍କୁ କିଛି ଉତ୍ତର ଆସୁନି। ତେଣୁ ଆମେ ଭାବିଲୁ ଯେ ନାଇଁ, ଆମେ ଲୋକଙ୍କ ପାଖକୁ ଯିବା, କିଛି ଚେଷ୍ଟା କରିବା, ଯାହାକୁ ସିଭିଲ୍ ସୋସାଇଟି କୁହାଯାଏ ବା ନାଗରିକ ସମାଜ କୁହାଯାଉଛି। ସେ ବୁଦ୍ଧିଜୀବୀ ହୁଅନ୍ତୁ କି ଯୁବକ ହୁଅନ୍ତୁ, ଛାତ୍ର ହୁଅନ୍ତୁ କି ଓକିଲ ହୁଅନ୍ତୁ, ଆମେ ସେମାନଙ୍କ ପାଖକୁ କଥାଟା ପହଞ୍ଚେଇବା, ଆମେ ଯିବା। ଯାହା ଅର୍ଥ ନୁହେଁ ଯେ ଆମେ ଏକା ଦିନକରେ ସବୁ କିଛି ପରିବର୍ତ୍ତନ କରିଦେବା, କିନ୍ତୁ ଗୋଟେ ଡିବେଟ୍ ହଉ ଓଡ଼ିଶାରେ, ଯାହାକୁ ସାରିବା, ରଖିବା ନା ସାରିବାକୁ ଦେବା, ଏ ପ୍ରଶ୍ନ ନେଇକିରି। ଆଉ ତା ସହିତ ଲୋକଙ୍କର ଅଧିକାର, ଜଳ, ଜମି, ଜଙ୍ଗଲର ଅଧିକାର ସହିତ ଶିକ୍ଷା ନାହିଁ, ସ୍ୱାସ୍ଥ୍ୟ ନାହିଁ, କିଛି କୌଣସି ପ୍ରକାର ଯେଉଁଟା ବେସିକ୍ ନିଡ୍ସ ଓଡ଼ିଶାର, ସେଇଟା ମଧ୍ୟ ବିଧ୍ୱସ୍ତ। କାରଣ ସବୁ କିଛି କମ୍ପାନୀମାନଙ୍କ ହାତରେ ପ୍ରାଇଭେଟାଇଜେସନ୍, ଶିକ୍ଷା ବି ପ୍ରାଇଭେଟାଇଜେସନ୍, ହେଲ୍ଥ ବି ପ୍ରାଇଭେଟାଇଜେସନ୍। ସେ ଦୃଷ୍ଟିରୁ ଆମେ ଦେଖିଲୁ ଯେ ଲୋକଙ୍କ ଅଧିକାର ପାଇଁ ଆମେ ଗୋଟେ ସଚେତନ ଯାତ୍ରା କରିବା, ଲୋକଙ୍କୁ ଭେଟିବା। ଏ ହେଉଛି ଲକ୍ଷ୍ୟ, ଏ ହେଉଛି ଉଦ୍ଦେଶ୍ୟ ଏଇ ଯାତ୍ରା ପାଇଁ। ଆଉ ଯେଉଁ ଆମେ ସମସ୍ତେ